स्पेशल खाइबा आज देखंतु आज ভিডিও তো সাংମାନେ ଆଜି फ्राइड राइस संगरे फ्राइड ସାଧା संगरे ଛୁଇଁ ଖାଇବି ଆଳୁ ତ ସେଥିପାଇଁ ମୁଁ ଆଜି ନିଜେ ଆଚାର ହାତରେ ଫ୍ରାଏଡ଼ ରାଇସ୍ କରିଛି ଆଳୁ ପିଆଜ ସହିତ ରାଇସ୍କୁ ଭାଜିକି ଫ୍ରାଏଡ଼ ରାଇସ୍ କରିଛି ତା ସାଙ୍ଗରେ ଆଚାର କେମିତି ଅଛି ଲାଗୁଛି ଆଉ ଛୁଇଁ ଆଳୁ ତରକାରୀ ଥୁଆ ହେଇଛି ତା ସାଇଡ଼ରେ ତ ଚାଲନ୍ତୁ ଖାଇବା କେମିତି ଲାଗୁଛି ଆଉ ଟେଷ୍ଟ କହିବା ତ ମୁଁ ପ୍ରଥମେ ନେଲି ଗୋଟେ ଗୁଣ୍ଡ ମୋତେ ବହୁତ ଭଲ ଲାଗିଲା ଟେଷ୍ଟଟା ମୋତେ ବହୁତ ଭଲ ଲାଗିଲା ତ ଆପଣମାନେ ଆଉ ଘରେ କେବେ କରିକି ଟେଷ୍ଟ କରିବେ ବହୁତ ଭଲ ଲାଗିବ ଆଳୁକୁ ଛୋଟ ଛୋଟ କରି କାଟିଦେବେ ପୁରା ସରୁ ସରୁ କରିକି ଆଉ ପିଆଜ ସରୁ ସରୁ କରି କାଟିଦେବେ କାଟିକି ଯେମିତି ଆଳୁ ଭଜା ହୁଏ ସେମିତି ଆଳୁ ଭାଜିକି ତା ସାଙ୍ଗରେ ବେଶୀ ନରମ ରାଇସ୍ ନାହିଁ ଟିକେ ଟାଣ ରାଇସ୍ ଥିବ ସେଇ ରାଇସ୍ ପକାଇକି ଟିକେ ଜିରା ଗୁଣ୍ଡ ଟିକେ ଲଙ୍କା ଗୁଣ୍ଡ ଆଉ ଗରମ ମସଲା ପକାଇକି ଆପଣ ଟିକେ ଭଲକି ଭାଜିଦେବେ ତ ଭାଜିଦେଲା ପରେ ଆପଣ ତା ଟେଷ୍ଟ ଜାଣିପାରିବେ କେମିତି ଲାଗୁଛି ନା ନାହିଁ ଯେହେତୁ ଆଜି ମଙ୍ଗଳବାର ଆଜି ଆଇଁଷ ଖିଆ ହେବ ନାହିଁ ମୁଁ ଯାଇଥିଲି ଗୋଟେ ସାଲେପୁର ଯାଇଥିଲି ମୁଁ ଦୂର ବାଟ ଯାଇଥିଲି ଆଉ ସେଠି ମୋତେ କହିଲେ ହୋଟେଲରେ ଖାଇଦେବ ମୁଁ କହିଲି ନାଇଁ ମୁଁ ଖାଇବିନି ହୋଟେଲରେ ଯେହେତୁ ଆଜି ମଙ୍ଗଳବାର ସବୁବେଳେ ତ ଆଇଁଷ ଥିବ ହୋଟେଲରେ ନା ତ ଯେତେ ସାଧା କଲେ ହୋଟେଲରେ ବି ସେ ଆଇଁଷ ହୁଏ ସେଥିପାଇଁ ମୁଁ ଜାଣିଛି ବୋଲି ମୁଁ କିଛି ଖାଇଲିନି ତ ମୋତେ ଭଲ ଲାଗିଲାନି ମୁଁ ଘରକୁ ଆସିଲି 3:30 ବେଳେ ଆସିକି ବନେଇକି ଖାଇଲି ଆଉ ମୋତେ ଭଲ ଲାଗିଲା ବୋଲି ଖାଇଲି ନହେଲେ ମୁଁ ଆଜି ଆଇଁଷ ତ ଆଜି ଖାଇଦେଲି ସାଡ଼େ ସେଥିପାଇଁ ଆଉ ସାଙ୍ଗମାନେ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ କରିବେ କମେଣ୍ଟ କରିବେ ଆଉ ସେୟାର କରିବେ ଆପଣମାନେ ମୋତେ ସପୋର୍ଟ କରନ୍ତୁ ମୁଁ ଆପଣଙ୍କୁ ଆହୁରି ଭଲ ଭଲ ଭିଡ଼ିଓ ବନେଇବି ଆପଣମାନଙ୍କ ପାଇଁ ଆଉ ମୁଁ ଆପଣଙ୍କୁ ବନେଇକି ଦେଖେଇବି ଏବଂ ତା ଦେହରେ ବି ବହୁତ କିଛି କଥା ବି କହିବି ଯେ ମୋ ଲାଇଫ୍ରେ ସବୁ କ'ଣ ଘଟିଛି କି ନ ଘଟିଛି ସେସବୁ ବିଷୟରେ ସବୁ କହିବି ତ ସାଙ୍ଗମାନେ ମୋତେ ସପୋର୍ଟ କରନ୍ତୁ ସାଙ୍ଗମାନେ ତ ମୋତେ ବହୁତ ଭଲ ଲାଗିଲା ବୋଲି ମୁଁ ଖାଇଦେଲି ପୁରା ଖାଇକି ଥାଳି ସଫା କରିଦେଲି ପୁରା ମୋ ପେଟ ମୋତେ ବହୁତ ଭୋକ ଲାଗୁଥିଲା ତ ଆଉ ମୋତେ ବହୁତ ଭୋକ ଲାଗୁଥିଲା ତ ଦେଖନ୍ତୁ ସବୁ ଭାତ ଖାଇଦେଲି ଫ୍ରାଇଡ଼ ରାଇସ୍ ଯେତିକି ଖାଇଦେଲି ତା ସାଙ୍ଗରେ ଆଚାର ବି ଲାଷ୍ଟ ଯେଉଁ ବଞ୍ଚିଥିଲା ତାକୁ ବି ଖାଇଦେଲି ଆଉ ଫ୍ରିଜରେ ଥଣ୍ଡା ପାଣି ରଖିଥିଲେ ମୋ ପାଇଁ ମୁଁ ଥଣ୍ଡା ପାଣିଟେ ପିଏ ଗରମ ଭାତ ଖାଇଲା ସାଙ୍ଗରେ ଯେହେତୁ ଆଜି ଫ୍ରାଇଡ଼ ରାଇସ୍ଟା ବହୁତ ଗରମ ବି ଥିଲା ସେଥିପାଇଁ ମୁଁ ଆଉ ଫ୍ରିଜରୁ ଥଣ୍ଡା ପାଣି ବାହାର କଲି ତା ସାଙ୍ଗରେ ପିଇବା ପାଇଁ ତ ଏଇ ଆଜିର ବ୍ଲଗ୍ରେ ତ ଇଏ ରହିଲା ଫ୍ରାଇଡ଼ ରାଇସ୍ ସାଙ୍ଗରେ ଆଚାର ଆଉ ଛୁଇଁ ଆଳୁ ତରକାରୀ ତ ସାଙ୍ଗମାନେ ଆପଣଙ୍କୁ କେମିତି ଲାଗିଲା ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା ନା ନାହିଁ ମୋତେ କମେଣ୍ଟରେ କହିବେ ଜଣାଇବେ ଆଉ ମୁଁ ଏମିତି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବି ଆଉ ଏମିତି ବନାଉଥିବି ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ ଯେମିତି ମୋତେ ସପୋର୍ଟ କରନ୍ତୁ ମୋର ଲକ୍ଷ୍ୟ ଅଛି 1 ମିଲିୟନ୍ ହେବା ପାଇଁ ମୋ ଫ୍ୟାମିଲି ଆପଣ ମୋତେ ସେଇଟା ସେ 1 ମିଲିୟନ୍ ମୋତେ ପହଞ୍ଚେଇଲେ ମୁଁ ଆପଣଙ୍କୁ ବହୁତ ଭଲ ଭଲ ଖାଇବା ଦେଖେଇବି ଆପଣମାନଙ୍କ ପାଇଁ ସବୁଠି ଯିବ ଯେମିତି ଏମିତିଆ ଖାଇବା ଦେଖେଇବି ଯେମିତି କେହି ବି ୟୁଟ୍ୟୁବର ବି ଦେଖିନଥିବେ ବହୁତ ଭଲ ଭଲ ଖାଇବା ଆପଣମାନଙ୍କୁ ମୁଁ ନିଜେ ଦେଖେଇବି ଆପଣମାନଙ୍କୁ ସାଙ୍ଗ